ଭଦ୍ରକ ସମେତ ରାଜ୍ୟର ଆଉ ତିନୋଟି ଜିଲ୍ଲାରେ, ଯେଉଁ ଜିଲ୍ଲା ଗୁଡ଼ିକରେ ସରକାରୀ ମହାବିଦ୍ୟାଳୟ ବି ନଥିଲା, ସେଠାରେ ସରକାରୀ ବିଶ୍ୱବିଦ୍ୟାଳୟ ଝାରସୁଗୁଡ଼ା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପନ କରିବା ଏବଂ ଭଦ୍ରକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ରାଜ୍ୟ ସରକାରଙ୍କର ଏ ଯେଉଁ ନିଷ୍ପତ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଐତିହ୍ୟର ସଂରକ୍ଷଣ, ସୁରକ୍ଷାକୁ ସର୍ବାଧିକ ଧ୍ୟାନ ଦିଆହେଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 1000 କୋଟି ଟଙ୍କା ବ୍ୟୟରେ ଗୋଟେ ଆନ୍ତର୍ଜାତୀୟ ମାନର ଇଣ୍ଟରପ୍ରିଟେସନ ସେଣ୍ଟର, ବ୍ୟାଖ୍ୟାନ କେନ୍ଦ୍ର, ମ୍ୟୁଜିୟମ ଏବଂ ଗୁଣ୍ଡିଚା ମନ୍ଦିର, ଏମାର ମଠ ଏବଂ ଯେଉଁ ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀ ଗୁଡ଼ିକ ଅଛି ପୁରୀରେ, ତାହାର ମଧ୍ୟ ବିନ୍ୟାସ କରାଯିବ। ବ୍ଲକ ସ୍ତରୀୟ ଷ୍ଟାଡିୟମ ସରକାରଙ୍କର ଗୋଟେ ଆକାଂକ୍ଷୀ ଏବଂ ଅଭିଳାଷୀ ଯୋଜନା। ସେଥିରେ 4124 କୋଟି ଟଙ୍କା ବ୍ୟୟ କରାଯାଉଛି, ଯେଉଁଥିରେ 314 ବ୍ଲକରେ ଆନ୍ତର୍ଜାତୀୟ ମାନର ବ୍ଲକ ସ୍ତରୀୟ ଷ୍ଟାଡିୟମ ପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ମଧ୍ୟ ଏଥର ସେଇ ବଜେଟ ମଧ୍ୟ ରଖିଛନ୍ତି।